ଭଗବାନ କାହିଁକି ଏମିତି ମୋ ସହିତ କରନ୍ତି ସେଇଟା ବି ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଆହୁରି କଷ୍ଟ କ'ଣ ପାଇଁ ଦିଅନ୍ତି? ଓ ଯେଉଁଟା ମୋ ପକ୍ଷରେ ସମ୍ଭବ ଆପଣ ସେଇଟା କହିକି ଦେଖନ୍ତୁ। ମାନେ କାହାର କ'ଣଟା କରିବାକୁ ଇଚ୍ଛା ଅଛି, କେମିତିଆ କ'ଣ କଣ୍ଟେଣ୍ଟ ଦରକାର, ତ ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ସୁଜିତ କୁମାର ବ୍ଲଗ୍ସ। ତ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ କହିପାରିବିନି, କାରଣ ଏ ବ୍ଲଗ୍ରେ କ'ଣ ହେବ ମୁଁ ନିଜେ ବି ଜାଣିନି। ଆଜି ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିବାର ଅଛି ମୋର। ତ ସେଥିପାଇଁ ଆଜି ଦିନ ଯାକ ଟୋଟାଲି ବି ମୁଁ କିଛି ବି ବ୍ଲଗ୍ କରିନି। ମାନେ ଆକ୍ଚୁଆଲି ମୁଡ଼୍ଟା ଟିକେ ଭଲ ନାହିଁ, ତ ସେଥିପାଇଁ ବ୍ଲଗ୍ ବି କରିନି। ଆପଣମାନେ ତ ଜାଣିଥିବେ, ଭିଡ଼ିଓ ଦେଖିକି ଜାଣିଥିବେ ମୋ ଜବ୍ଟା ବି ଛାଡ଼ି ଦେଇଛି। ଆଉ ଜବ୍ ଛାଡ଼ିଲା ପରେ କିଛି ଠିକ୍ ନାହିଁ ଅବସ୍ଥା। ମାନେ ଭଗବାନ କାହିଁକି ଏମିତି ମୋ ସହିତ କରନ୍ତି ସେଇଟା ବି ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ବୋଧେ ମୋର କିଛି ଭୁଲ ରହିଯାଉଛି, କେଉଁଠି କ'ଣ ମୁଁ ଭୁଲ କରିଦେଉଛି, ଯେଉଁ ଭୁଲଟା କି ମୁଁ ଜାଣିପାରୁନି। ଯଦି ସେମିତି କିଏ ଭୁଲ ମୋର କହନ୍ତା କି ତୁ ଏଇ କାମଟା କରୁଛୁ, ଏଇଟା ଭୁଲ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ତ କିନ୍ତୁ ସେମିତି କେହି କିଛି କହିବାକୁ ନାହିଁ, ଯେଉଁଟାକି ମୋ ଦ୍ୱାରା ବହୁତ କିଛି ଭୁଲ ହେଇଯାଉଛି, କେଉଁଠି ଠିକ୍ ହେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ତ ବୋଧେ ମୋର କେଉଁଠି କିଛି ଭୁଲ ରହିଯାଉଛି। ଯଦି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହୁଛି, ଯଦି ମୋର କେଉଁଠି କିଛି ବି ଭୁଲ ରହୁଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ରେ କିଛି ବି ଭୁଲ ଲାଗୁଛି, ଯଦି କ'ଣ ମୁଁ କହିଦେଉଛି, କିଛିଟା ଭୁଲ କହିଦେଉଛି, ସେଇଟା ପ୍ଲିଜ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ମୁଁ କ'ଣ ଭୁଲ କରୁଛି, କ'ଣ ନାହିଁ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ମୁଁ କ'ଣ ଭୁଲ କରୁଛି। ଆଉ ବହୁତ ଜାଗାରେ ମୁଁ ବହୁତ ଜିନିଷ କିଛି ଭୁଲ କରିଦେଉଛି, ଯେଉଁଟାକି ମୁଁ ସେଇଟା ଭାବୁନି କି ଆଗକୁ ଏଇଆ ହେବ। ମୁଁ ଡାଇରେକ୍ଟ ଡିସିସନ୍ ନେଇଯାଏ, ଯାହା ହେବ ଦେଖାଯିବ, ଏଇଆ ଭାବିଦିଏ କି ମୋତେ ବାସ୍ ଏଇଟା କରିବାର ଅଛି, ମାନେ କରିବାର ଅଛି, ବାସ୍ ଏଇଆ ଭାବିଦିଏ। ତ ଏଇଆ ଭାବିକି ଯାହା ଇଚ୍ଛା ତାହା କରିଦିଏ। ତାପରେ ଆଉ ଭାବେନି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଭଲ ହେବ ନା ଖରାପ ହେବ। ମାନେ ଏ କଥାର ମିନିଂ ବି ଆପଣମାନେ ଟିକେ ବୁଝିପାରୁନଥିବେ, ମୁଁ ଆପଣମାନଙ୍କୁ ଟିକେ ଭଲସେ ବି କହିଦେଉଛି। ତ ମାନେ ଭଗବାନ ମାନେ ଏମିତି ମୋ ସହିତ କ'ଣ ପାଇଁ କରୁଛନ୍ତି? ଯେତେବେଳେ ଆପଣମାନେ ଗୋଟେ କଷ୍ଟରେ ଥିବେ, ବୁଝିପାରୁଛନ୍ତି, ଯେତେବେଳେ ଆପଣମାନେ ଗୋଟେ କଷ୍ଟରେ ଥିବେ, ସେତେବେଳେ ଭଗବାନ ତା ଉପରେ ଆହୁରି କଷ୍ଟ କ'ଣ ପାଇଁ ଦିଅନ୍ତି? ଆଉ ଯିଏ କଷ୍ଟକୁ ଭାଇ କେତେ ଲୋକ ଭାଇ କହିଦେଉଛି, ଭାଇ କେତେ ଲୋକ ଭାଇ ତାଙ୍କର ପଇସା, ଅମାପ ପଇସା, ବହୁତ ଗୁଡ଼ିଏ ପଇସା, ଏମିତି ବହୁତ ପଇସା ରହୁଛି, କିନ୍ତୁ ସେମାନେ ତାକୁ ୟୁଟିଲାଇଜ୍ କରିପାରୁନାହାନ୍ତି, ତାକୁ କାମରେ ଲଗେଇ ପାରୁନାହାନ୍ତି, କିନ୍ତୁ ତାଙ୍କ ପାଖରେ ପ୍ରଚୁର ପଇସା। କିନ୍ତୁ ଭାଇ ଯିଏ ସେ ପଇସାକୁ କାମରେ ଲଗେଇ ପାରିବ, କିନ୍ତୁ ତା ପାଖରେ କେବେ ପଇସା ହିଁ ନଥାଏ। ସେ ଖୋଜେ କି ପଇସା କେମିତି ଆସିବ, ସେ କେମିତି ତାକୁ ଇନକମ୍ କରିବାର ବାଟରେ ଲଗେଇବ। କିନ୍ତୁ ସେ ଯେତେବେଳେ ପଇସାଟା ଇନକମ୍ କରିଦିଏ, ମାନେ ଯାହା ପାଖରେ ପଇସା ନଥାଏ, ସେ ଯେତେବେଳେ ପଇସାଟାକୁ ଇନକମ୍ କରିଦିଏ, ସେ ପଇସାକୁ କେବେ କାମରେ ଲଗେଇ ପାରେନି। କ'ଣ ପାଇଁ ନା ତା ପରିସ୍ଥିତି ଏମିତି ଆସିଥିବ ଭାରି, ସେଇଟା ତା ଅସୁବିଧା ଟାଇମ୍ରେ ସାହାଯ୍ୟ ହୋଇଯାଇଥିବ। କିନ୍ତୁ ସେ ଯେଉଁଥିପାଇଁ ପଇସା ଇନକମ୍ କରିଥିବ, ସେଇ କାମରେ ଟୋଟାଲି ଲଗେଇ ପାରେନି। ତ ମୋ କହିବାର ମାନେ ଥିଲା କି ଭଗବାନ ଏମିତି ଆମ ସୃଷ୍ଟିରେ କ'ଣ ପାଇଁ କରିଛନ୍ତି? ମାନେ ତେଲିଆ ମୁଣ୍ଡରେ ତେଲ ଗୋଟେ କଥା ଅଛି, ଆପଣମାନେ ବି ଜାଣିଥିବେ, ତଥାପି ମୁଁ କହିଦେଉଛି ଆପଣମାନଙ୍କୁ। ତେଲିଆ ମୁଣ୍ଡରେ ତେଲ ମାନେ ଯାହା ପାଖରେ ପ୍ରଚୁର ପଇସା, ଭାଇ ତା ପାଖରେ ସେଇ ପଇସା ତାର ପାଖରେ ବଢ଼ି ଚାଲିଛି। କିନ୍ତୁ ଯାହା ପାଖରେ ପଇସା ନାହିଁ, ନା ତା ପାଖରେ ଆଗକୁ ଆଉ ପଇସା ବଢ଼ୁଛି, ନା କିଛି ରହୁଛି, ସବୁ ଶେଷ। ତ ଆକୁ କ'ଣ କୁହାଯିବ? ମାନେ ଏଇଟା କେଉଁ ଭଳିଆ ଭଗବାନଙ୍କ ନିୟମ, ରୁଲ୍, ତ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନି। ତ ଯେଉଁମାନେ ବି ଜାଣିଥିବେ ସେ ରୁଲ୍, ମୋତେ ଟିକେ ବୁଝେଇକି କହିବେ। କମେଣ୍ଟ ବକ୍ସ ଖୋଲା ଅଛି ସମସ୍ତଙ୍କ ପାଇଁ। ସମସ୍ତେ ମୋ କଥାର ଆନ୍ସର୍ଟା ଟିକେ ଦେବାକୁ ଚେଷ୍ଟା କରିବେ। ତାପରେ ଆଉ ଗୋଟେ କଥା କହୁଛି। ଆଉ ଗୋଟେ କଥା କ'ଣ ନା, ମୁଁ
ଧରନ୍ତୁ ଗୋଟେ କାମ କରିବାକୁ ଯାଉଛି, ଯେଉଁ ଜିନିଷଟା ମୁଁ ଚାହୁଁଛି କେବେ ସେଇ ଜିନିଷ ମୁଁ ପାଇନି ମାନେ ନୁହେଁ ଯେ ମାନେ ପାଇଛି, କିନ୍ତୁ ତାଠୁ ବେଟର୍ ଜିନିଷ ପାଇଛି ଯେଉଁଟାକି ମୋର ନିଡ୍ ନଥାଏ। ବୁଝିପାରୁଛ ନା? ଯେଉଁ ବେଟର୍ ଜିନିଷ ମୋର ନିଡ୍ ନଥାଏ କିନ୍ତୁ ଭଗବାନ ମୋତେ ସେଇଟା ହିଁ ଦିଅନ୍ତି। କିନ୍ତୁ ମୁଁ ଯେଉଁଟା ଚାହେଁ, ମୁଁ ଯେଉଁଟା ମୋର ଅତି ଆବଶ୍ୟକ, ଭଗବାନ ତାକୁ ମୋଠୁ ଛଡ଼େଇ ନିଅନ୍ତି। କ'ଣ ପାଇଁ ଏମିତି କରନ୍ତି ସେଇଟା ମୁଁ ବୁଝିପାରିନି। ବୋଧେ ହୁଏତ ଭଗବାନ ମୋତେ କିଛି ଅଲଗା ବାଟରେ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଜବ୍ କରୁଥିଲି, ମାନେ ଏମିତି ପରିସ୍ଥିତି ହେଲା, ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ବି ଜବ୍ କଲିଣି, ମାନେ କେଉଁ ଜବ୍ରେ ମୁଁ ରହିପାରୁନି। କ'ଣ ପାଇଁ ରହିପାରୁନି ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି। ଆଉ ଆକ୍ଚୁଆଲି କ'ଣ ପାଇଁ ମୋ ସହିତ ଏମିତି ହେଉଛି ସେଇଟା ବି ମୁଁ ଜାଣିପାରୁନି। ଫାର୍ଷ୍ଟ ଥିଲି ରିଲାଏନ୍ସ ଟ୍ରେଣ୍ଡରେ, ତ ସେଠି ଥିଲି, ଯେଉଁ ଜବ୍ କରୁଥିଲି, ସେଠି ଯେତେବେଳେ ଜବ୍ କରୁଥିଲି ଭାଇ ସେଠି ରହିଲି, କ୍ୟାସିୟର ପୋଜିସନରେ ଥିଲି। କ୍ୟାସିୟର ପୋଜିସନରେ ସାଲେରୀ ସେଇ ପାଖାପାଖି ଥିଲା 10,500 ସମଥିଙ୍ଗ, 10,500 ସମଥିଙ୍ଗ ସେଇଟା ଫାର୍ଷ୍ଟ ଥିଲା ହେଲା। ସେ 10,500 ପାଉଥିଲି ଯେତେବେଳେ, ସେତେବେଳେ ମାନେ ବର୍ଷ ତଳ କଥା କହୁଛି ହେଲା। 10,500 ପାଉଥିଲି, ସେଥିରୁ କଟି କାଟିକି EPF ପାଖାପାଖି 9,000 କେତେ ଟଙ୍କା ଗୋଟେ ଆସୁଥିଲା, ବୁଝିଲ, 9,300 ହେଲା, 9,300 ଆସୁଥିଲା। ତ ସେତେବେଳେ ମାନେ ଘର ପାଖରେ ବି ରିଲାଏନ୍ସ ଟ୍ରେଣ୍ଡ ରୂପାଲି ଛକରେ ଆପଣମାନେ ଜାଣିଥିବେ, ସେଇଠି ଜବ୍ କରୁଥିଲି। ତାପରେ ହଠାତ୍ ଏମିତିଆ ଭଗବାନ ମାନେ ଏମିତି ବାଟ କରିଦିଅନ୍ତି, ମାନେ ମୁଁ ଜବ୍ ଛାଡ଼ିବାକୁ ବାଧ୍ୟ ହୋଇଯାଏ। ମୋର ଆକ୍ଚୁଆଲି ରିଲାଏନ୍ସ ଡିଜିଟାଲରେ ରହିବାକୁ ଇଚ୍ଛା ଥିଲା ହେଲା। ତ ମୁଁ ସେଥିପାଇଁ, ସେ ଗୋଟେ ମ୍ୟାଡ଼ାମ୍ଟେ ଆସିଲେ, କହିଲେ ତମେ ଏଠି କେତେ ପାଉଛ? ମୁଁ କହିଲି 10,000 ପାଉଛି। ନା ତମେ ରିଲାଏନ୍ସ ଡିଜିଟାଲରେ ରୁହ, ବଢ଼ିଆ ପଇସା ପାଇବ। ମୋର ବି ରିଲାଏନ୍ସ ଡିଜିଟାଲରେ ପ୍ରଥମରୁ ଇଚ୍ଛା, ତ ମୁଁ ସେଥିପାଇଁ ମୁଁ କହିଲି ହଁ ତାହେଲେ ରିଜାଇନ୍ ପକାଇଦେବି, ସେଠି ଯାଇକି ଜବ୍ କରିବି। ଆଉ ରିଲାଏନ୍ସରୁ ରିଲାଏନ୍ସ ଡାଇରେକ୍ଟ ବି ଯାଇ ହେବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଜାଣିନଥିବେ ଯିଏ ତାଙ୍କୁ ବି କହିଦେଉଛି, ମାନେ ରିଲାଏନ୍ସରୁ ରିଲାଏନ୍ସ ଡାଇରେକ୍ଟ ପୋଷ୍ଟିଂ ତାଙ୍କର ହୁଏନି, ମାନେ ଅଲଗା ଇଏକୁ, ମାନେ ବୁଝିପାରୁଛ, ମାନେ ଅଲଗା ଫ୍ରାଞ୍ଚାଇଜ୍କୁ, ମାନେ ବ୍ରାଣ୍ଡକୁ। ମାନେ ରିଲାଏନ୍ସ ଟ୍ରେଣ୍ଡ, ମାନେ ରିଲାଏନ୍ସ ଟ୍ରେଣ୍ଡକୁ ତୁମେ ଯାଇପାରିବ, କିନ୍ତୁ ରିଲାଏନ୍ସ ଡିଜିଟାଲକୁ ଯାଇପାରିବ। ତ ରିଲାଏନ୍ସ ଡିଜିଟାଲକୁ ଯିବାକୁ ହେଲେ 6 ମାସ ରହିବାକୁ ପଡ଼ିବ। ତ ମୁଁ 6 ମାସ ପାଇଁ ଗୋଟେ ବ୍ରାଣ୍ଡରେ ମୋତେ ରଖିଦେଲେ ଏକ୍ସପ୍ଲାନେଟ୍ ମଲ୍ରେ, ଡାଇକିନ୍ AC ବ୍ରାଣ୍ଡରେ ରହିଥିଲି। ସେଠି ରହିଲି 3 ମାସ କି 2 ମାସ ଖଣ୍ଡେ ହେବ। ଆଉ ସେଇ ଭିତରେ ମାନେ ସଲସଲ ହେଇକି ମୁଁ ଟିକେ ମାନେ କିଣି ଆଣିଲି ଆଇଫୋନ୍ ହେଲା। ତ ଆଇଫୋନ୍ର କିସ୍ତି ସୁଝିବାକୁ ଜବ୍ କରୁଥିଲି ନା, ତ ମୁଁ କହିଲି ହଁ ମୋ ପଇସା ଆସିବ, ଏପଟେ ମୁଁ କିସ୍ତି ସୁଝିଦେବି, ମାସକୁ 6,000 କିସ୍ତି, ତ ମୁଁ ସୁଝିଦେବି। ମୁଁ ସେୟା ଭାବିକି ଆଇଫୋନ୍ଟା ଆଣିଥିଲି। ତାପରେ ଜବ୍ କରିଛି, ସେଥିରୁ କହିଲେ, ତାପରେ କ'ଣ କଲା, ହଁ ଡାଇକିନ୍ ଏସିରେ ଥିଲି। ତାପରେ ସେଥିରେ ତାଙ୍କର ସିଜିନ୍ ଅନୁସାରେ ପିଲା ରଖିବେ ହେଲା, ସିଜନ୍ ଅନୁସାରେ ପିଲା ରଖିବେ। ତ ସିଜନ୍ ଯେତେବେଳେ ସରିଗଲା, ତାପରେ ବାହାର କରିଦେଲେ, କହିଲେ କି ନାଇଁ ଆଉ ହେବନି, ତୁମେ ପଞ୍ଚିନ୍ ମାଇଲେ ବି ପଞ୍ଚିନ୍ ନେବନି, ଆଉ ତୁମେ ଆଉ ଆସିବନି। ପଞ୍ଚିନ୍ ନେବନି ଯେତେବେଳେ, ସେଠିକି ଯାଇକି ଲାଭ କ'ଣ? ତ ସେଥିପାଇଁ ମୁଁ ଛାଡ଼ିଦେଲି ହେଲା। ତାପରେ ସେଟା ସରିଲା। ତାପରେ ଆସିଲି, କିଛି ବାବା ସୁଝିଲେ ମୋ କିସ୍ତି ପଇସା, ଆସିକି କେତେ 6 ମାସ ଖଣ୍ଡେ ହେବ ବାବା ସୁଝିଲେ। ତାପରେ ପୁଣି କ'ଣ କଲି, ଆସିଲି ୟୁଟ୍ୟୁବକୁ ହେଲା। ମାନେ ମୋ ଲାଇଫ୍ର କ'ଣ କ'ଣ ହେଉଛି ମୁଁ ସେଇଟା ଭାବୁଛି। ତାପରେ ଆସିଲି ୟୁଟ୍ୟୁବକୁ। ୟୁଟ୍ୟୁବରେ ଭଗବାନଙ୍କ ଦୟା ବୋଧେ ୟୁଟ୍ୟୁବ ପାଇଁ ଥିଲା, ହଠାତ୍ କେମିତି କ'ଣ ୟୁଟ୍ୟୁବକୁ ଆସିଲି। ତ ୟୁଟ୍ୟୁବକୁ ଆସିଲା ପରେ ୟୁଟ୍ୟୁବରେ ରହିଲି, ୟୁଟ୍ୟୁବରେ 4 ମାସରେ ସକ୍ସେସ୍ ବି ପାଇଲି। ଆଉ ସେ ସକ୍ସେସ୍କୁ ପାଇଲା ପରେ ତାପରେ ମୋତେ ବି ଖୁସି ଲାଗିଲା, ବହୁତ ଜିନିଷ ଆଚିଭ୍ କଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ୟୁଟ୍ୟୁବରେ ମୋତେ କ୍ୟାରିୟର୍ ବନେଇବାକୁ ବହୁତ ଖୁସି ଲାଗିଲା। କ'ଣ ପାଇଁ କହିଲ, ମାନେ ମୁଁ ଯେଉଁ ଭଳିଆ କ୍ୟାରିୟର୍ ଚାହୁଁଛି, ଯେଉଁ ଭଳିଆ ମାନେ ମୋତେ ଇଚ୍ଛା ଥିଲା, ମାନେ ମୋତେ ଗୋଟେ କ'ଣ କହିଲ, ହିରୋ ଟାଇପ୍ର ବଞ୍ଚିବାକୁ ମୋତେ ଭଲ ଲାଗେ। ମାନେ ଆଉ ଗୋଟେ ଭଲ ଲାଗିବ କ'ଣ କହିଲ, ତୁମକୁ ଯେତେବେଳେ ଗୋଟେ ସେଲିବ୍ରିଟି ଟାଇପ୍ର ହେବାକୁ ମାନେ ଭଲ ମାନେ ଫିଲ୍ ହେବ, ରିଆକ୍ଟ, ମାନେ ଲୋକ ସେମିତି ଭାବିବେ, ତ ସେଇଟା ଆପଣମାନଙ୍କୁ ଭଲ ଲାଗିବ କି ନାହିଁ? ତ ସେଇଟା ହିଁ ମୁଁ କହୁଛି। ତ ଲୋକମାନଙ୍କୁ ଭଲ ପାଇବା ଦେଲେ, ଆଉ ଲୋକମାନଙ୍କୁ ସପୋର୍ଟ କଲେ, ଆଉ ଯେଉଁ ଲୋକମାନେ ମାନେ
ଦେଖା ହେଲେ ଗୁଡ଼ାଏ ଭାଇ ଅଛନ୍ତି ସବସ୍କ୍ରାଇବର୍ ଭାଇମାନେ, ଦେଖା ହେଲେ ଭାଇ କହିବେ ଭାଇ ତମ ଭିଡ଼ିଓ ଆମେ ଦେଖୁ, ତମ ଭିଡ଼ିଓ ଦେଖିକି ଆମେ ଡେଲି ଦେଖୁଛୁ। ଏମିତିଆ ଗୁଡ଼ାଏ ଭାଇ ଅଛନ୍ତି, ଭାଇ କହିଲେ ବହୁତ ଖୁସି ଲାଗିଲା। ତାପରେ ସେଇଟା ମୋତେ ମାନେ ଗୋଟେ ଟାଇପ୍ର ଅଲଗା ଫିଲ୍ ହେବ, ଆପଣମାନେ ବି ଜାଣିଥିବେ ପୁରା ଅଲଗା ପ୍ରକାର ଫିଲ୍ ହେଲା, ତ ବହୁତ ଭଲ ଲାଗିଲା। ତାପରେ ପୁଣି କହିଲି ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ହେଲା, କାରଣ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ପଇସା ଆସେନି, ଆଉ ପଇସା ବି ଆସିଲା, ଯେଉଁ ପଇସା ଆସିଲା ସେ ପଇସା ବି ଖର୍ଚ୍ଚ ହେଇଯାଇଥିଲା। ମାନେ ୟୁଟ୍ୟୁବ୍ ପାଇଁ ମୁଁ ସେତିକି ପଇସା ଅଲରେଡ଼ି ଖର୍ଚ୍ଚ କରିସାରିଥିଲି, ଯେଉଁ ପଇସା ହେଇଥିଲା ସେ ପଇସା ପଳେଇଲା, ବରଂ ଅଧିକ ଖର୍ଚ୍ଚ ହେଇଛି କିଛି ପାଇନି, ବୁଝିଲ। ତାପରେ କ'ଣ ହେଇଛି, ତାପରେ ମୁଁ କହିଲି ଜବ୍ଟେ କରିବା, ଜବ୍ଟେ କଲେ ମୋର ବୋଧେ ସବୁଆଡ଼ିକି ହେଇଯିବ, ଯେଉଁ ପିଲାଙ୍କୁ ବି ନେଉଛି ତାଙ୍କୁ କିଛି ଖର୍ଚ୍ଚ ଦେବାକୁ ପଡ଼ିବ, ତାଙ୍କ ଖାଇବା ଖର୍ଚ୍ଚ, ତାଙ୍କ ତେଲ ଖର୍ଚ୍ଚ, ତ ସେଥିପାଇଁ ଭାବିଲି ଜବ୍ କରିବି। ଭାଇ ଜବ୍ କଲି ଯେ ଭାଇ ଭାଇ ମୋତେ କହିଲେ ଗୋଟେ କଥା ପେଟିଏମ୍ରେ, କିନ୍ତୁ କାମ କରାଇଲା ବେଳକୁ ଅଲଗା। ମାନେ କହିଲେ 10ଟାରୁ 7ଟା ଆଉ ହେଲା, ମୁଁ କହିଲି ହଁ ଠିକ୍ ଅଛି 10ଟାରୁ 7ଟା ତ ଆଉ କରିବା ଆଉ, କିନ୍ତୁ ତାପରେ 10ଟାରୁ 7ଟା ଯେତେବେଳେ କହିଛନ୍ତି, ତାପରେ ଭାଇ ସକାଳ 8ଟା ହେଇନଥିବ ଫୋନ୍, ଆରେ ସୁଜିତ ତମେ କେଉଁଠି, ତମେ ଆସ କେଳୁଚରଣ ପାର୍କ ପାଖକୁ, ଆମର ହେଉଛି ମିଟିଂ ଅଛି, ଗେଟ୍ ମିଟିଂ। ଭାଇ ଗେଟ୍ ମିଟିଂ ଆସିବ। ତାପରେ ପୁଣି ଭାଇ ଟାଇମ୍ 7ଟାରେ ଘରକୁ ପଠାଇ ଦିଅନ୍ତୁ ହେଲେ, ଭାଇ ପଟେ କହିବେ ଏମିତି କାମ କର, ମାନେ ବକ୍ସ ଦେଖ, ବକ୍ସ ତମେ କେତେ ଜାଗାରେ ଲଗାଇବ ଏମିତି। ଆଜି ଭାଇ ଏଠି ନାହିଁ, କାଲି ଅଲରେଡ଼ି ତ ସମସ୍ତ, ଆଉ ପେଟିଏମ୍ର ସର୍ଭିସ୍ ବହୁତ ଖରାପ ହେଲା, ତ ମୁଁ ଯେଉଁ କଷ୍ଟମରକୁ ଯାଏ ପୁରା ସତ କଥା କହିଦିଏ, ଆଉ ପାଖାପାଖି ଗୋଟେ କଷ୍ଟମରକୁ ମିଛ କଥା କହିକି ବି ଲଗେଇଛି, ମୁଁ ମାନୁଛି ନିଜେ ସେଇଟା ମୁଁ ଭୁଲ କରିଛି, କିନ୍ତୁ କ'ଣ କରିବି, ସେଇଟା ଜବ୍ ଯେତେବେଳେ କରୁଥିଲି ସେଇଟା ତ ଭୁଲ, ମିଛ ତ ସବୁଠି କହିବାକୁ ପଡ଼ିବ ଯେତେବେଳେ ଜବ୍ କରୁଥିବ, ତ ସେଥିପାଇଁ ମିଛ କହିଲି। ତ ବେଶ କେତେ ଦିନ ମିଛ କହିବୁ, ଖରାପ ଲାଗିଲା, ତ ସେଥିପାଇଁ ସେ ଜବ୍ ଛାଡ଼ିଦେଲି। ତାପରେ ଏବେ ଘରେ ଅଛି, ତାପରେ ଘରେ ତ କିଛି କହୁନାହାନ୍ତି ମୋତେ, କାରଣ ଘରେ ମୋତେ କେବେ କିଛି କହନ୍ତିନି, ମାନେ ମୋତେ ଲାଗୁଛି ମୁଁ ଗୋଟେ କୁଳାଙ୍ଗାର, ଭଗବାନ କାହିଁକି ମୋତେ ଏମିତି କରୁଛନ୍ତି, ଗୋଟେ କୁଳାଙ୍ଗାର ମୁଁ, ଏମିତିଆ କାହିଁକି ମୋ ସହିତ ଗେମ୍ ଖେଳୁଛନ୍ତି ଭଗବାନ ମୋ ସହିତ ଏମିତି କାହିଁକି କରନ୍ତି, ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି। ମାନେ ଏତେ କଷ୍ଟ ଦେଉଛନ୍ତି, ମାନେ କାହା ଲାଇଫ୍ରେ, ଯଦି ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି କେବଳ ଏଇଥିପାଇଁ, କାରଣ ଆପଣମାନଙ୍କ ସହିତ ସେୟାର କଲେ କାଳେ ମୋ ମନର ଦୁଃଖ ଆଉ କିଛିଟା ଖରାପ ଫିଲ୍ ହେଉଛି ଯେଉଁଟା, ସେଇଟା ଆପଣମାନଙ୍କ ସହିତ ସେୟାର କଲେ କାଳେ ମୋ ମନ ହାଲକା ହେଇଯିବ, ସେଇଥିପାଇଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଏଇ କଥା ସବୁ ସେୟାର କରୁଛି। ଆଉ ଗୁଡ଼ାଏ ଲୋକ ଅଛନ୍ତି ଭାଇ କହିବେ, ହେ ଛାଡ଼, ଗୁଡ଼ାଏ ଲୋକ ଅଛନ୍ତି ସେ ଯାହା କହୁଛନ୍ତି କୁହନ୍ତୁ ଭାଇ, ତାଙ୍କ କଥା ତାଙ୍କ ବାଟରେ। ଭାଇ ମୁଁ କ'ଣ କରୁଛି, ମୁଁ କ'ଣ ନାହିଁ କରୁଛି, ଭାଇ ମୋ ବାପାଙ୍କର ପଇସା ଥାଇପାରେ କିନ୍ତୁ ମୋର ନାହିଁ, ବୁଝିପାରୁଛ କଥା ହେଲା। ତ ମୋତେ ମୋ ନିଜର କିଛି ବନେଇବାର ଅଛି, ତ ମୁଁ ସେଇଥିପାଇଁ ଆପଣମାନଙ୍କ ସପୋର୍ଟ ମାଗୁଛି, ତ ଆପଣମାନଙ୍କ ଭଲ ପାଇବା ବି ମାଗୁଛି। ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଯଦି ମୁଁ ମୋ ଜବ୍ ଛାଡ଼ିଛି, ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ଆପଣଙ୍କର କେଉଁ ଭଳିଆ କଣ୍ଟେଣ୍ଟ ଦରକାର ଆପଣ ମୋତେ କମେଣ୍ଟରେ କୁହନ୍ତୁ, ଭାଇ ସେଇଟା ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଆଉ ଯଦି ମୁଁ ସେଇଟା ନ କରିକି ଦେଖେଇଲି, ଭାଇ ମୋତେ କହିବ, ଆଉ ଯେଉଁଟା ସମ୍ଭବ ହେଇଥିବ, ତମେ କହିବ ଭାଇ ଏରୋପ୍ଲେନ୍ କିଣି ଆଣ, ଇଏ କିଣି ଆଣ, ସେଇଟା ହେବନି, କିନ୍ତୁ ଯେଉଁଟା ମୋ ପକ୍ଷରେ ସମ୍ଭବ ଆପଣ ସେଇଟା କହିକି ଦେଖନ୍ତୁ। ଆଉ ମୁଁ ଯଦି କରିକି ନ ଦେଖେଇଲି ଆପଣମାନଙ୍କୁ, ତ ଆପଣମାନେ ମୋତେ କହିବେ। ତ କାହାର କ'ଣଟା କରିବାକୁ ଇଚ୍ଛା ଅଛି, କେମିତିଆ କ'ଣ କଣ୍ଟେଣ୍ଟ ଦରକାର, ତ ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ଭାଇ ସେମିତି କଣ୍ଟେଣ୍ଟ ସିଓର ଆଣିବି, ଆଉ ସେଇଟା ଆପଣମାନଙ୍କ ପାଇଁ ହିଁ ରହିବ। ଆଉ ଆପଣଙ୍କ ନାଁ ବି ମେନସନ୍ କରିବି, ଯିଏ ଯେଉଁ କଣ୍ଟେଣ୍ଟ ମୋତେ ଦେବେ ତାଙ୍କ ନାଁ ବି କହିବି, ଏଇ ଭାଇ ମୋତେ କହିଥିଲେ କି ଏଇ ଭଉଣୀ ମୋତେ କହିଥିଲେ ଏଇଟା କରିବାକୁ, ତ ସେଇଥିପାଇଁ ମୁଁ କରିଥିଲି ହେଲା। ତ କାହାର କ'ଣ ଇଚ୍ଛା ଅଛି କମେଣ୍ଟରେ ଜଣାଇବ ହେଲା। ଗାଇଜ୍ ଆଉ କ'ଣ କହିବି, ଗଞ୍ଜିଟା ବି ଖୋଲିଦେଲି, ମାନେ ଭଲ ଲାଗୁନି ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ସେଇଥିପାଇଁ ଭିଡ଼ିଓ ବି ମୋର ଇରେଗୁଲାର ହେଉଛି, କିନ୍ତୁ ଆଉ ଆଗକୁ ଇରେଗୁଲାର ଭିଡ଼ିଓ ହେବନି, କଣ୍ଟିନ୍ୟୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଗକୁ ବି ପୁଣି MBA ଏକ୍ଜାମ୍ ଆସୁଛି, ତ ସେଥିପାଇଁ ଏବେ କଣ୍ଟିନ୍ୟୁ ମାନେ ହେବ ଭିଡ଼ିଓ, ଆଉ ଭିଡ଼ିଓ ବନ୍ଦ ହେବନି। ଯାହା ବି ଛୋଟ ମୋଟ ହଉ ପଛେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପକେଇବି। ତ ଆଜି ପାଇଁ ରହୁଛି, ଏତିକି କହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଲଭ୍ ୟୁ ସମସ୍ତଙ୍କୁ, ବାଏ ବାଏ।